ବାତ୍ୟାରେ ପରିଣତ ହେଲା ୟସ୍। ଚବିଶ ଘଣ୍ଟାରେ ନେବ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ। ଛବିଶ ତାରିଖ ମଧ୍ୟାହ୍ନରେ ପାରାଦ୍ୱୀପ ଏବଂ ସାଗର ଦ୍ୱୀପ ଭିତରେ କରିବ ଲ୍ୟାଣ୍ଡଫଲ। ବାତ୍ୟା ମୁକାବିଲା ନେଇ ସମୀକ୍ଷା ବୈଠକ ଡାକିଲେ ଗୃହମନ୍ତ୍ରୀ ଅମିତ ଶାହା। ଦିନ ଏଗାରଟାରେ କରିବେ ଆଲୋଚନା। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ଓ ଅନ୍ୟ ଅଧିକାରୀ ରହିବେ ଉପସ୍ଥିତ। ଦଶ ଜିଲ୍ଲାରେ ଦୁଇ ଦିନ ଲକ୍ଡାଉନ୍, କଟକଣା ସାମାନ୍ୟ କୋହଳ। ଆଜି ଏବଂ ଆସନ୍ତାକାଲି ସକାଳ ସାତରୁ ଦିନ ଗୋଟାଏ ଯାଏଁ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ବାତ୍ୟା ପାଇଁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ ଅଗ୍ନିଶମ ବାହିନୀ ପ୍ରସ୍ତୁତ। ଜନଭାଗିଦାରୀରେ ବାତ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଲୋକେ। ଗ୍ରାଉଣ୍ଡ ଜିରୋରେ ଅର୍ଗସ। ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ କରୋନା ଜନିତ ମୃତ୍ୟୁ। ମହାମାରୀ ନେଲା ଆଉ 32 ଜୀବନ। 10,000 ଉପରେ ଦୈନିକ ଟ୍ରେଣ୍ଡରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟରେ ଆଉ 11,059 ପଜିଟିଭ ଚିହ୍ନଟ। ଏବଂ ଭାରତର ମିଶନ ଭ୍ୟାକ୍ସିନ୍ ନେଇ ଆମେରିକାରେ ପହଞ୍ଚିଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଜୋ ବାଇଡେନ୍ଙ୍କ ଟପ୍ ଅଧିକାରୀଙ୍କ ସହ କରିବେ ଆଲୋଚନା। ଦୁଇ ଦେଶ ଭିତରେ କରୋନା ସମ୍ବନ୍ଧୀୟ ସହଯୋଗ ନେଇ ହେବ କଥାବାର୍ତ୍ତା।